ଦେଖି ପାଗ ହୁଅ ନାହିଁ ଭାଇ, ଲାଷ୍ଟ ଉପରେ ଝିଅକୁ ଦେଖି ପାଗ ହୁଅ ନାହିଁ ଭାଇ। ଯଦି କ୍ଷୀର ଖାଇବାକୁ ଏତେ ଇଚ୍ଛା, ଯଦି କ୍ଷୀର ଖାଇବାକୁ ତମର ଏତେ ଇଚ୍ଛା, ତାହେଲେ ପାଖରେ ରଖିବ ଗାଈ। ଗୁହାଳ କିଏ କାଢିବ? ଆଜିକାଲି ଝିଅ ଗୁହାଳ କାଢୁନାହାନ୍ତି, କି କୁଣ୍ଡା ବି ଦଉନାହାନ୍ତି। ସେଇଥିପାଇଁ କହିଛି ଶାଢୀ ସଂଖ୍ୟା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଶାଢୀ ସଂଖ୍ୟା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଓମ୍ପେଡ୍ କ୍ଷୀର ବଜାରରେ ଶସ୍ତାରେ ମିଳୁଛି, ଏ ଗାଈଟେ କାହିଁକି ପାଳିବ? ଆମର ଷ୍ଟାଣ୍ଡ୍ର ପୁରା ରେକର୍ଡ ଡ୍ୟାନ୍ସ ଆଣ୍ଡ କୁନା ଆଣ୍ଡ ସନ୍ତୁ।